ଗମାଙ୍ଗଙ୍କ ଚାଙ୍ଗୁ ବାଜା, ଯାହା ବର୍ତ୍ତମାନ ସମୟରେ ଏହି ଭିଡ଼ିଓଟି ଚର୍ଚ୍ଚାର ପରିସରକୁ ଆସିଛି। ଗୁଣୁପୁରର ଏହା ହେଉଛି ଚିତ୍ର। ଆଦିବାସୀଙ୍କ ପର୍ବ କାର୍ଯ୍ୟୁ ସମୟରେ ଗମାଙ୍ଗଙ୍କୁ ଏଇଭଳି ଭାବରେ ଚାଙ୍ଗୁ ବଜାଉଥିବାର ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଗମାଙ୍ଗଙ୍କର ପରିବାର ଲୋକେ ବି ଏଇ ନୃତ୍ୟରେ ସାମିଲ ହୋଇଥିଲେ, ଏ ଆଦିବାସୀଙ୍କ ପର୍ବରେ ସାମିଲ ହୋଇଥିଲେ ଏବଂ ସେମାନେ ମଧ୍ୟ ଏକାଠି ନୃତ୍ୟ କରିଥିଲେ। ତେବେ ଆଉ ଚାଙ୍ଗୁ ଆଉ ଗୋଟିଏ ପଟେ ନିଜେ ବଜାଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହା ଆପଣ ଦେଖୁଛନ୍ତି ଗିରିଧର ଗମାଙ୍ଗ ଏଇ ଚାଙ୍ଗୁକୁ ବଜାଉଥିଲେ। ତେବେ ପରିବାର ସଦସ୍ୟଙ୍କ ସହିତ ସାମିଲ ହୋଇ ସିଏ ବି ଏଥିରେ ନାଚିଥିଲେ। ତେବେ କେବଳ ଏଇ ଆଦିବାସୀ ପର୍ବ କାର୍ଯ୍ୟ କଥା ନୁହଁ, ବର୍ତ୍ତମାନ ସମୟରେ ଗୁଣୁପୁରରେ ବିଭିନ୍ନ ପର୍ବପର୍ବାଣି ହେଉ, ଯାନିଯାତ୍ରା ହେଉ, ଉତ୍ସବ ହେଉ, ସବୁଠି ଗମାଙ୍ଗଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି ଏବଂ ତାଙ୍କୁ ପାରମ୍ପରିକ ବାଦ୍ୟ ସହିତ ନୃତ୍ୟ କରୁଥିବାର ମଧ୍ୟ କୌଣସି ଏଇଭଳି ପରିବେଶରେ ଦେଖିବାକୁ ମିଳିଛି। ତେବେ ଭେଟରାନ୍ ନେତାଙ୍କର ଏ ଅନ୍ଦାଜ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ, ଏବଂ ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି ଯେ ତୃଣମୂଳ ସ୍ତରରେ ବର୍ତ୍ତମାନ ସମ୍ପର୍କ ବଢ଼ାଉଛନ୍ତି ଗିରିଧର ଗମାଙ୍ଗ, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଅଧିକାଂଶ ସମୟ ଏବେ ବିତୁଛି ଗୁଣୁପୁରରେ। ତେବେ ଯେଉଁ ଆଦିବାସୀ ପର୍ବ କାର୍ଯ୍ୟରେ ତାଙ୍କୁ ପାରମ୍ପରିକ ବାଦ୍ୟ ଚାଙ୍ଗୁ ବଜାଉଥିବା ଦେଖିବାକୁ ମିଳିଥିଲା, ଆଉ ପରିବାର ସଦସ୍ୟ ଏଠି ନୃତ୍ୟ କରୁଥିବାର ବି ଦେଖିବାକୁ ମିଳିଥିଲା।